ରେଙ୍ଗାଲି ଥାନାରେ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସହ 2 ଜଣ ଗିରଫ। ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଥାନା ଅଞ୍ଚଳରେ ଘଟିଥିବା ଏକ ହତ୍ୟା ମାମଲାରେ ପୁଲିସ ଆଜି ଅବଶିଷ୍ଟ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ମାନେ ହେଉଛନ୍ତି ପୁରୁଣା ବସ୍ତିର ଚିନ୍ତାମଣି ବାଗ, ବୟସ 46 ବର୍ଷ ଓ କାନ୍ଧିକେଳାର ପ୍ରତାପ ପ୍ରଧାନ, ବୟସ 26 ବର୍ଷ। ଚିନ୍ତାମଣି ବାଗ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ବୋଲି ପୁଲିସ ସୂଚନା ଦେଇଛି। ଉଲ୍ଲେଖନୀୟ ଯେ ଗତ 5/4/2026 ତାରିଖରେ ଜମବାହାଲ ଛକରେ ପୁରୁଣା ବସ୍ତିର ସୌମ୍ୟରଞ୍ଜନ ବିଶ୍ୱାଳ ଅର୍ଥାତ୍ କୁନୁଙ୍କୁ ନିର୍ମମ ଭାବରେ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ସେ ଗୁରୁତର ଆହତ ହୋଇ ପରେ ମୃତ୍ୟୁବରଣ କରିଥିଲେ। ଏହା ପୂର୍ବରୁ 8/4/2026ରେ ପୁଲିସ ଏହି ମାମଲାରେ 4 ଜଣଙ୍କ ସହ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରି ଅଦାଲତକୁ ପଠାଇଥିଲା। ତଦନ୍ତରୁ ପ୍ରକାଶ ପାଇଛି ଯେ ସମସ୍ତ ଅଭିଯୁକ୍ତ ଏକାଠି ହୋଇ ପୂର୍ବ ଯୋଜନା ଅନୁଯାୟୀ ମୃତକ ଓ ଅନ୍ୟାନ୍ୟ ଆହତଙ୍କୁ ଭାରୀ ଅସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ, ଯାହାର ଫଳରେ ମୃତ୍ୟୁ ଘଟିଥିଲା। ଗିରଫ ହୋଇଥିବା ଉଭୟ ଅଭିଯୁକ୍ତଙ୍କୁ ସଦର ଏସଡିଜେଏମ୍ ଅଦାଲତ ଚାଲାଣ କରାଯାଇଛି।